ସମ୍ବଲପୁର ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତର ବଳକା ରାଜ୍ୟ ହେବାକୁ ଯାଉଛି। ଆଗାମୀ ଦିନରେ ଆହୁରି ମେଡିକାଲ କଲେଜ ଖୋଲିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂଆ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି। ସରକାରୀ ମେଡିକାଲ କଲେଜରେ ପାଠ ପଢ଼ୁଥିବା ପିଲାମାନେ ପାସ୍ ଆଉଟ୍ ପରେ ଯେପରି ବାହାର ରାଜ୍ୟ ବିଦେଶକୁ ନ ଯିବେ ସେ ନେଇ ଆଇନ ଅଣାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆମେ ସାଙ୍ଗେ ସାଙ୍ଗେ ଦେଖୁନ୍ 52 ବର୍ଷ ଭିତରେ କେବେ ଓଡ଼ିଶାରେ ମେଡ଼ିକାଲ କଲେଜ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ଆମେ ଆହୁରି ମେଡ଼ିକାଲ କଲେଜ କରିଛୁ, ଆହୁରି ଆଗକେ କରମୁ। ସୁନ୍ଦରଗଡ଼, ତାଲଚେର, ବଲାଙ୍ଗୀର, କଳାହାଣ୍ଡି ସବୁଆଡ଼େ ମେଡ଼ିକାଲ କଲେଜ ହେଉଛି। ଏଇ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟ ଆଡ଼ମିସନ ନେଇକରି ପାସ୍ କରିକି MBBS ଡାକ୍ତର ବାହାରିବେ।